ସାର୍ ଯେଉଁ ପେସେଣ୍ଟ ମାନେ ଆସନ୍ତି ତ କେତେବେଳେ ସାର୍ ଆପଣ ତାଙ୍କୁ ମାନେ କେମୋ ପାଇଁ ଆଡଭାଇସ୍ କରନ୍ତି କ୍ୟାନ୍ସର ପେସେଣ୍ଟ ମାନେ ତ ସିମ୍ପଲ ଏବେ ଫର୍ ଏକ୍ଜାମ୍ପଲ ଆମେ ସେ ଜ୍ୱରରୁ ହିଁ ଷ୍ଟାର୍ଟ କରିବା ଜ୍ୱର ଫର୍ ଏକ୍ଜାମ୍ପଲ ହେଲା ତ ଆମେ ଜ୍ୱର ହେଲା ମାନେ ହଠାତ୍ କିନା ପାରାସିଟାମଲ୍ ଖାଇଦେଲେ କିନ୍ତୁ ଆମେ ଜ୍ୱରର କାରଣ ଜାଣିନେ ତ ଯେପର୍ଯ୍ୟନ୍ତ ଜ୍ୱରର କାରଣ ଜାଣିନେ ସଠିକ୍ ଆଣ୍ଟିବାୟୋଟିକ୍ ଦିଆଯାଇପାରିବନି ତ ସଠିକ୍ ଆଣ୍ଟିବାୟୋଟିକ୍ ଦେବା ପୂର୍ବରୁ ଆପଣ ସେ ତା ପାଇଁ ଜ୍ୱର ପାଇଁ କିଛି ବ୍ଲଡ୍ ଟେଷ୍ଟ କଲେ କି କିଛି ଯଦି ଇନଫେକ୍ସନ୍ ମାନେ କାଶ କଫ ହେଲା କି ଏକ୍ସରେ କଲେ କି ସିଟି ସ୍କାନ୍ କଲେ ତ ସିମିଲାରଲି ସେମିତି ଗୋଟେ କ୍ୟାନ୍ସରକୁ ଆମେ ଡାଇଗ୍ନୋସିସ୍ କରିବା ପୂର୍ବରୁ ସିମ୍ପଲ୍ ବ୍ଲଡ୍ ଟେଷ୍ଟରୁ ଆରମ୍ଭ ହୁଏ ତ ଆପଣ ବ୍ଲଡ୍ ଟେଷ୍ଟ କିଛି କରିବେ ତାପରେ କିଛି ଯଦି ଆମର କେଉଁ ଗୋଟେ ପାର୍ଟ ଅନୁସାରେ ଏଦର କିଛି ସ୍କାନ୍ କରିବା ଏଦର ସିଟି ସ୍କାନ୍ କରିବା ନହେଲେ ପୁରା ବଡ଼ିର ସ୍କାନ୍ କରିବା ବଡ଼ିର ସ୍କାନ୍ ପେଟ୍ ସିଟି ଅଛି ତ ସ୍କାନ୍ କଲେ ତାପରେ ଆମର ଯେମିତି ଇନଫେକ୍ସନ୍ ହେଲା ମାନେ ବେଳେବେଳେ ଆଜି ଆଗେ କ'ଣ ଦେଉଥିଲେ ନା ହଁ ଏ କାଶ ହେଲା ଏ କି ଜ୍ୱର ହେଲା ଆମେ ଏଇ ଆଣ୍ଟିବାୟୋଟିକ୍ ଦେଇଦେଲେ ଆଜିକାଲି ଆକ୍ଚୁଆଲି ଏବେ ଲାଷ୍ଟ 10-15 ଇୟର୍ସ ଭିତରେ ଏବେ ସବୁ ଗାଇଡେଡ଼୍ ହେଲାଣି ମାନେ ଏବେ ଇନଫେକ୍ସନ୍ ହେଲା ଆମେ କଲଚର୍ଟା କରିବା ଆଗେ ତ ଫିଭର୍ ଅଛି ବ୍ଲଡ୍ କଲଚର୍ ନେବେ କାଶ କଫ ଅଛି କଫର ଟେଷ୍ଟ ନେବେ ଯେମିତି ଟିବି ପାଇଁ ଟିବିର ଟେଷ୍ଟ ହେଉଛି ସିମିଲାରଲି ଆମର କ୍ୟାନ୍ସର ପାଇଁ ହେଲେ ଆପଣ ବ୍ଲଡ୍ ଟେଷ୍ଟ କିଛି ବ୍ଲଡ୍ ଟେଷ୍ଟରୁ ଆମେ କ୍ୟାନ୍ସର ଜାଣିପାରିଲେ କି ହଁ ଏଇଟା ଏଇ ଡିରେକ୍ସନ୍ ଥିବ ଫର୍ ଏକ୍ଜାମ୍ପଲ୍ ମୁଁ ଯାଇଥିଲି ସୁନ୍ଦରପଦା ଛତ୍ରପୁରରେ ସିମ୍ପଲ୍ ଗୋଟେ ଷ୍ଟୋମାକ୍ ଲେଡି ପେସେଣ୍ଟ ଆସିଥିଲେ ତ ମୁଁ ତାଙ୍କୁ କହିଲି ଗୋଟେ ସେ ଡରିକି ଥିଲେ ମୁଁ ତାଙ୍କୁ କହିଲି LDH ଗୋଟେ କରିବାକୁ ତ LDH ଆସିବା ତା'ର ଲିମ୍ଫୋମା ଆସିଲା ମାନେ LDH ଟିକେ ହାଇ ଥିଲେ ଆମେ ଭାବିବା ଲିମ୍ଫୋମା ଅଛି ତ ଲିମ୍ଫୋମା ଅନୁସାରେ ତ ଲିମ୍ଫୋମା ଅନୁସାରେ ଆମେ ଟେଷ୍ଟ କରିବା ଫର୍ ଏକ୍ଜାମ୍ପଲ୍ ମୁଁ ସିଟି ସ୍କାନ୍ ନ କରି ସେ ଜାଗାରେ ପେଟ୍ ସିଟି କରିବି ତ ଏମିତି ଡାଇଗ୍ନୋସିସ୍ ହେବ ତାପରେ ଆମେ ବାୟୋପ୍ସି କରିବା ତ ଫର୍ ଏକ୍ଜାମ୍ପଲ୍ କେଉଁଠି ଲେଖିଥିଲେ ଆଜିକାଲି କ'ଣ କହୁଥିଲେ ଗୋଟେ ସିମ୍ପଲ୍ ମାଇକ୍ରୋସ୍କୋପରେ ଦେଖିକିରି ଆମେ ଟ୍ରିଟମେଣ୍ଟ କରୁଥିଲେ ହଁ ଏଇଟା ହେଇଥିବ କିନ୍ତୁ ନା ଆଜିକାଲି ମାଇକ୍ରୋସ୍କୋପରେ ଦେଖିଲେ ବାୟୋପ୍ସି ଦେଖିଲେ କି କ'ଣ ଅଛି କେଉଁ ଟାଇପ୍ର ଅଛି ଫର୍ ଏକ୍ଜାମ୍ପଲ୍ ପୁଅଲି ଡିଫରେନ୍ସିଏଟ୍ କାର୍ସିନୋମା ପୁଅଲି ଡିଫରେନ୍ସିଏଟ୍ ମାନେ କିଛି ବି ହେଇପାରେ ତାହେଲେ ଯଦି ଲିମ୍ଫୋମା ହେଉଛି ଆମେ ତ ଲିମ୍ଫୋମା ପାନେଲ୍ ଟେଷ୍ଟ କରିବା ଆଇସି ମୋଲିକୁଲାର ଟେଷ୍ଟ କରିବା ତାପରେ ଆମେ ଡାଇଗ୍ନୋସିସ୍ କନଫର୍ମ କରିବା କନଫର୍ମ କରିବା ଡାଇଗ୍ନୋସିସ୍କୁ ଷ୍ଟେଜ୍ ଜାଣିବା ୱାନ୍ସ ଡାଇଗ୍ନୋସିସ୍ ଡିଜିଜ୍ ଜାଣିଲେ ଷ୍ଟେଜ୍ ଜାଣିଲେ ତା ସହିତ ପେସେଣ୍ଟ କ'ଣ କରିପାରିବ ପେସେଣ୍ଟର ମାନେ ଡାଇବେଟିସ୍ ଅଛି ବ୍ଲଡ୍ ପ୍ରେସର ଅଛି ହାର୍ଟର ଅଛି ତା ଅନୁସାରେ କ'ଣ କରିପାରିବା ତାପରେ ବେଳେବେଳେ କେଉଁ ମାନେ ଫର୍ ଏକ୍ଜାମ୍ପଲ୍ ଲିମ୍ଫୋମା ଆମେ ଆଗେ କିମୋଥେରାପି ଦେବା କିନ୍ତୁ ଷ୍ଟୋମା କ୍ୟାନ୍ସର ହେଇଛି ଆମେ ତାକୁ ଭାବିବା କି କିମୋ ଦେବା କି ସର୍ଜରୀ କରିବା ୟୁଜୁଆଲି ଷ୍ଟୋମା କ୍ୟାନ୍ସର ଆଗେ କିମୋ ଦିଆଯାଏ ତାପରେ ସର୍ଜରୀ କରାଯାଏ ତାପରେ କିମୋ କରାଯାଏ ଆଚ୍ଛା ସାର୍ ସେମିତି କିଛି ମାନେ ଯେଉଁ ଥେରାପିଟା ସେମିତି କିଛି କଣ୍ଟିନ୍ୟୁ କରିବାକୁ ପଡ଼େ କି ଏମିତି କେତେ ଦିନ ବ୍ୟବଧାନରେ ଦିଆଯାଏ କିମୋ ଜଣେ କ୍ୟାନ୍ସର ପେସେଣ୍ଟକୁ ଫର୍ ଏକ୍ଜାମ୍ପଲ୍ ଆମେ ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଭାବିବା ତ ବ୍ରେଷ୍ଟ କ୍ୟାନ୍ସରର ଗୋଟେ ତାକୁ ଆମେ ଡାଇଗ୍ନୋସ୍ କରିବା ଡାଇଗ୍ନୋସିସ୍ ବ୍ରେଷ୍ଟ କ୍ୟାନ୍ସର ମୁଁ କହିବି ଏଇଠି ଫର୍ ଏକ୍ଜାମ୍ପଲ୍ 35-40 ହେଲା ମାନେ ଇଣ୍ଡିଆନ୍ ଫିମେଲ୍ ମାନେ ସୁଡ୍ ଡୁ ଅଲ୍ଟ୍ରାସାଉଣ୍ଡ ଅଫ୍ ଦ ବ୍ରେଷ୍ଟ ଅର୍ 40 ପରେ ଆମେ ତାକୁ କହିପାରିବା କି ଯେ ମାମୋଗ୍ରାଫି କରିବା କଥା ତ 40-50 ବର୍ଷ ହେଲା ବେଳକୁ ଅଲ୍ଟ୍ରାସାଉଣ୍ଡ କିମ୍ବା ମାମୋଗ୍ରାଫି କରି ଦେଖିବା କଥା ତ ଆମେ ୱାନ୍ସ ତାଙ୍କୁ ମାନେ କରିବା କି ଷ୍ଟେଜ୍ ହେଇଗଲା ପରେ ଆମେ ଆଣ୍ଡ ମୋଲିକୁଲାର ଜାଣିଦେଲେ କି ହଁ କେଉଁ ଟାଇପ୍ର ଫର୍ ଏକ୍ଜାମ୍ପଲ୍ ବ୍ରେଷ୍ଟର ହର୍ମୋନ୍ ପଜିଟିଭ୍ ବ୍ରେଷ୍ଟ କ୍ୟାନ୍ସର ତ ଆମେ ତାଙ୍କୁ ଟିକେ ବଢ଼ିକି ଥିଲେ ମଧ୍ୟ ଆମେ ତାଙ୍କୁ କହିବା କି ଆଗେ ସର୍ଜରୀ କରିବା ଫର୍ ଏକ୍ଜାମ୍ପଲ୍ ଟ୍ରିପଲ୍ ନେଗେଟିଭ୍ ମାନେ ହର୍ମୋନ୍ ନେଗେଟିଭ୍ ଅଛି ହର୍2 ପଜିଟିଭ୍ ଅଛି ତାହେଲେ କ'ଣ ହେବ ସେଇ କେସ୍ରେ ଇନିସିଆଲି କେମୋଥେରାପି ଦେବାକୁ ପଡ଼େ ତ ସେଥିପାଇଁ ମୋ କେସ୍ରେ ଆପଣ ଗୋଟେ ଅନ୍ ଦି ବ୍ଲେଡ୍ ମାନେ ସର୍ଜରୀ କରିବାକୁ ଯେତେବେଳେ ଯାଉଛନ୍ତି କିଏ ଗୋଟେ ଆପଣ ସର୍ଜରୀ ଆଡ଼ଭାଇ କଲା ତ ଆପଣ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ପାଖକୁ ଆସିବା ଦରକାର ସୋ ଆପଣ ଡିଜିଜ୍ ବିଷୟରେ ଜାଣିବା ଦରକାର ଡିଜିଜ୍ର ନେଚର ଜାଣିବା ପାଇଁ ଡିଜିଜ୍ର କୋର୍ସ ଜାଣିବା ଦରକାର ତାପରେ ଗୋଟେ ଆପଣ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ରେଡିଏସନ୍ ଅଙ୍କୋଲୋଜିଷ୍ଟ ଆଉ ସର୍ଜିକାଲ ତିନି ଜଣ ମିଶିକି ଯେତେବେଳେ ଆପଣ ଗୋଟେ ଡିସିସନ୍ ଦେବେ କୌଣସି କେଉଁ ଡିରେକ୍ସନ୍ରେ ଯିବାକୁ ପଡ଼ିବ ତା ଅନୁସାରେ ଆଗେ ସର୍ଜରୀ କରିବା କି ଆଗେ କିମୋ ଦେବା କି ଆଗେ ରେଡିଏସନ୍ ଦେବା ସେଇଟା ଆମକୁ ଦେଖିବାକୁ ପଡ଼େ ଫର୍ ଏକ୍ଜାମ୍ପଲ୍ ପାଟିର କ୍ୟାନ୍ସର ତ ୟୁଜୁଆଲି ପାଟିର କ୍ୟାନ୍ସର ପାଇଁ ଆମେ ସର୍ଜରୀ କରୁ ଆଗେ ତ ଯଦି ସର୍ଜରୀ ଫିଜିବୁଲ୍ ନାହିଁ ଆମେ କିମୋ ଦେଇକି ରୋଗଟା ଟିକେ କମାଉ ଯେମିତି ସର୍ଜରୀ ହେଇପାରିବ ତାପରେ ସର୍ଜରୀ କରାଯାଉ